ସାର୍ ଆମେ ଯୋଉ ଆମିଷ ଖାଇବା ଉଚିତ କି ଉଚିତ ନୁହଁ? ଆମିଷ ଖାଇବା ଗୋଟେ ଦୃଷ୍ଟିରୁ ଦେଖିଲେ ଉଚିତ, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଉଚିତ ବି ନୁହେଁ। କାହିଁକିନା ଯୋଉମାନଙ୍କୁ ମୁଁ ଯେତିକି ଜାଣିଛି, ଧରକ ଗୋଟେ ଘୁଷୁରୀ, କିନ୍ତୁ ଘୁଷୁରୀ ଆମେ ପାଚିଲା କଦଳୀ ଦେବା ସେ ତାକୁ ଭଲ ଲାଗିବ, କାହିଁକିନା ସିଏ ଜାଣିଛି ପାଚିଲା କଦଳୀ ଭିତରେ ଭିଟାମିନ ଅଛି କି ନା ସିଏ ଜାଣେ। ଯୋଉମାନେ ଖାଉନାହାନ୍ତି ବାଧ୍ୟ କରରେ, ଆଉ ଯୋଉମାନେ ଖାଉଛନ୍ତି ଭଲ, ଖାଇବା ବି ଭଲ। ଆମେ ଚିକେନ ଖାଇଲେ କଣ ହବ? ଚିକେନ ରୁ ଆମେ କଣ ଶିକ୍ଷା ଲାଭ କରିବା? ବ୍ରଏଲରଟା ଖାଇଲେ ଭଲ, କାହିଁକିନା ବ୍ରଏଲରଟା ଖାଇଲେ ଦେଖିବ, ତମେ ଯଦି ବ୍ରଏଲର କୁକୁଡ଼ାଟା ଯଦି ଥିବ ଦେଖିବ, ତାକୁ ପିଞ୍ଜରା ଖୋଲିଦବ, ଛାଡ଼ିଦବ, ସେ ସେଇଠି ବସିକି ଥିବ। ସେଟା ଆମେ କଣ ଶିକ୍ଷା ପାଇବା? ସେଠୁ ଆମେ ଜାଣିଲୁ, ଦେଖିବୁ ଯେମିତି ଆମେ ଧରକ ଯେମିତି ଗୋଟେ କଥା ଥିଲା କି ହଉଛି ସଙ୍ଗତରୁ ଶିକ୍ଷା। ଠିକ ଅଛି, ଧର ତମେ ଯଦି ସୂର୍ଯ୍ୟନଙ୍କ ସହିତ ରହିବ ତାହେଲେ କଣ ହଉଛି, ତମେ ସୁବୁଦ୍ଧି ଶିଖିବ। ଦୁର୍ଜନଙ୍କ ସହିତ ଥିଲେ ତମେ କଣ ଖରାପ ବୁଦ୍ଧି ଶିଖିବ। ସେମିତି ଇଏ କୁକୁଡ଼ାଟି ହଉଛି କଣ ନା, ଗୋଟେ ହଉଛି ଶାନ୍ତ ସିଷ୍ଟମ। ତମେ ତାକୁ ଖୋଲି ଦିଅ, ତାକୁ ଗୋଟେ ଚାପୁଡ଼ାକୁ, ଆଉ କିଛି ନାହିଁ, ସେ ସେଇଠି ବସିଥିବ। ସେମିତି ତାହାର ମାଂସଟା ଯଦି ମଣିଷ ଖାଇଲା ତାହେଲେ କଣ ଆସିବ ନା, ମଣିଷ ଭିତରେ ସ୍ଥିରତା ଆସିବ। ସେ ଗୋଟେ ଜାଗାରେ ବସିକି ରହିବ। ଯେ ତାକୁ ଯେମିତି ଚେନ୍ ବାନ୍ଧିକି ରଖିଦବ, ସେଇଭଳିଆ ତାକୁ ଚେନ୍ ଆଉ ଦରକାର ନାହିଁ, ସେ ବସିକି ରହିବ। ଆଉ ହରିଣ ମାଂସ ଖାଇଲେ କଣ ହବ? ହରିଣ ମାଂସ ସବୁ କୁହନ୍ତି ହରିଣ ମାଂସ ଖାଇବା କଥା, କିନ୍ତୁ ମିଳିବନି, କାହିଁକିନା ଯେହେତୁ ଆମର ଭାରତ ସରକାର ବ୍ୟାନ୍ ଲଗାଇ ଦେଇଛି, ମିଳିବନି। କିନ୍ତୁ ହରିଣ ମାଂସ ଖାଇବା ଦରକାର। ହରିଣ ମାଂସଟା ଖାଇଲେ କଣ ହବ ନା, ଦେଖିବ ହରିଣ ସବୁଠାରୁ ଜୋରେ କିଏ ଧରେ? ହରିଣକୁ। ସେମିତି ଯଦି ମଣିଷ ତାର ମାଂସଟା ଖାଇବେ, ସେ କଣ হবে ନା, ସବୁବେଳେ ଚଞ୍ଚଳତା ତାଙ୍କ ମନରେ ଆସିବ, ଆଉ ସେ ସବୁ ଜିନିଷକୁ ଜଲ୍ଦି ଧରିପାରିବେ। ମାନେ ଯଦି କିଛି କ୍ଷତି ଆସୁଛି, ତମେ ସାଙ୍ଗେ ସାଙ୍ଗେ ସେ ଜାଣିକି ସେଠୁ ଦୂରେଇ ଯିବେ। ସେଇଥିପାଇଁ ହରିଣ ମାଂସଟା ଖାଇବା ନିହାତି ଦରକାର। ଯୋଉ ମାଛ ଯୋଉ ଖାଉଛନ୍ତି, ମାଛ ବିଷୟରେ କଣ କୁହ? ମାଛଟା ଦେଖନ୍ତୁ, ମାଛ ଆମର ପ୍ରଥମ କଥା ହଉଛି, ଯେମିତି ଆମେ ଛୋଟବେଳେ ଜାଣିଥିବୁ, ମା ମାନେ କୁହନ୍ତି ସବୁ କି ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ଖାଇଲେ କଣ ହବ ନା, ପହଁରା ଶିଖିବ। ତମେ ନାଲି ଅପେକ୍ଷା କାହିଁ ଖାଇବ? ତମେ ଭାତ ଖାଇବା ପିମ୍ପୁଡ଼ି ଚଢ଼ିଗଲ, ପିମ୍ପୁଡ଼ି ଖାଇଦେଲେ ପହଁରା ଶିଖିଯିବ। ଆଉ ତ ସେମିତି ତାହେଲେ ଡାଇରେକ୍ଟ ପିମ୍ପୁଡ଼ି ଖା ନା, ଡାଇରେକ୍ଟ ପିମ୍ପୁଡ଼ି ଖା। ସେମିତି ମାଛ ଖାଇଲେ ତମେ ଭାବନି ଯେ ପହଁରା ଶିଖିବ। ମାଛ ଦେଖ, ତମେ ଯେତେବେଳେ ଜାଣିଥିବ, ତମେ ମାଛ ଯଦି ଧରୁଥିବ, ତମେ ଜାଣିଛ ମାଛକୁ ଯଦି ଯେତେ ଜୋରରେ ଜାବିକି ଧରିବ, ସିଏ କଣ ହବ ନା, ସେତେ ଜଲ୍ଦି କଣ ହେଇଯିବ, ଫସିଯିବ। ତମେ ସେମିତି ତମେ ଯଦି ମାଛ ଖାଇବା ଦରକାର, ତାର ଯୋଉ ଏନର୍ଜିଟା ଅଛି, ସେ ଏନର୍ଜିଟା ଦିଅ। ଆଉ ଖାଦ୍ୟର ଯୋଉ ଶୃଙ୍ଖଳାଟା ଅଛି, ସବୁ 10% ଆସିବ, ଆମେ ଜାଣିଛୁ। ତ ସେମିତି ତା ଭିତରୁ 10% ଆମର କଣ ଜ୍ଞାନ ବି ଆସିବ, ମଣିଷ ଦେଉ। ଆମେ ଜାଣିଲୁ କି ମାଛ ଖାଇବା ଦ୍ୱାରା ଆମେ କଣ ଶିଖିଲୁ ନା, ହଉଛି ତମେ କାହାର ଅଧୀନରେ ଜଲ୍ଦି ଆସିପାରିବ। ଯିଏ ତମକୁ ଯେତେ ଅଧୀନରେ ଆଣିବା ପାଇଁ ଚାହିଁବ, ତମେ ସେତେ ଜଲ୍ଦି ସେଠୁ ଖସିପାରିବ। ସେଥିପାଇଁ ନିୟମିତ ଭାବରେ ମାଛ ଖାଇବା। ଅଣ୍ଡା ଖାଇବାଟା ଜରୁରୀ କି ଜରୁରୀ ନୁହଁ? ଅଣ୍ଡାଟା ବିଲକୁଲ ଖାଇବା କଥା। ଯୋଉମାନେ ଅଣ୍ଡା ଖାଉଛନ୍ତି ସେମାନେ ସବୁଠାରୁ ମହାପାପୀ। ଅଲଗା ମାଂସ ଖାଇଦେଲେ ଚଳିବ, କିନ୍ତୁ ସବୁଠାରୁ ମହାପାପ କୋଉମାନେ କରୁଛନ୍ତି ନା, ଯୋଉମାନେ ଅଣ୍ଡା ଖାଉଛନ୍ତି। ଅଣ୍ଡା ଖାଇବା ଦ୍ୱାରା କଣ ହେଉଛି ନା, ଡାଇରେକ୍ଟ ସିଏ ଭ୍ରୂଣ ହତ୍ୟା କରୁଛନ୍ତି। ତମେ ଜାଣିଛ ସମସ୍ତେ, ଆମର ଯଦି ଏଠି ଆମର ଭ୍ରୂଣ ହତ୍ୟା କରିଦେଲେ ମାନେ ସାଙ୍ଗେ ସାଙ୍ଗେ ପୁଲିସ ଆସିବ, ନେଇକି ଥାନାରେ ପଡ଼ିବ। ସେମିତି ଆମର ବି ଏଠି ନିୟମ କରିବା କଥା, ଯିଏ ଅଣ୍ଡା ଖାଉଛି ତାକୁ ଜେଲ୍ କରିଦିଅ, କାହିଁକିନା ଭ୍ରୂଣ ହତ୍ୟା, ଡାଇରେକ୍ଟ ଭ୍ରୂଣ ହତ୍ୟା କରାହେଉଛି। ଆଜି ପାଇଁ ଏତିକି ହେଲା, ଆମେ ପରେ ପୁଣି ଆଉ କୌଣସି ବିଷୟରେ ଗୋଟେ କଥା ହବା ଆଉ।